ପରମ୍ପ୍ରେମୟ ଶିଶି ଠାକୁର ମୋର ଜଗତଜନନୀ ଶିଶ୍ରୀ ଲକ୍ଷ୍ମୀମା ପରମପୂଜପାତ ଶ୍ରୀ ଶ୍ରୀ ବର୍ଦ୍ଦା ପରମ ପୂଜ୍ୟପାଦ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କଟି ପ୍ରଣାମ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶିଶି ଠାକୁର ଓ ସାହିତ୍ୟିକ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ ଯେତେବେଳେ ପ୍ରଥମ ଥର ଦର୍ଶନ କରିବା ପାଇଁ ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆଶ୍ରମକୁ ଆସିଲେ ବଙ୍ଗର ଅପରାଜେୟ ପ୍ରବକ୍ତା ଶରତଚନ୍ଦ୍ର ଆଶ୍ରମରେ ତପୋବନ ବିଦ୍ୟାଳୟର ଏକ ସମାରୋହ ଉତ୍ସବରେ ଶରତଚନ୍ଦ୍ର ସାହିତ୍ୟ ବିଷୟରେ ତାଙ୍କର ବହୁତ ନଲେଜ ସେ ବହୁତ ରଚନା ଲେଖିଛନ୍ତି ଏଇ ସମାଜ ଉପରେ ଦେଶ ଉପରେ ବିଭିନ୍ନ ବହି ତାଙ୍କର ଉନ୍ମୋଚନ ହୋଇଛି ପତ୍ରପତ୍ରିକାରେ ମଧ୍ୟ ତାଙ୍କର ବହୁତ ଲେଖା ବାହାରିଛି ଠାକୁରଙ୍କ ସହିତ ଯେତେବେଳେ ଆଲୋଚନା କରୁଛନ୍ତି ଶରତଚନ୍ଦ୍ର ଚଟୋପାଧ୍ୟାୟ କହୁଛନ୍ତି ସେ ଶ୍ରୀ ଠାକୁରଙ୍କୁ କେତେଜଣ ମୋତେ ଆତ୍ମ ପ୍ରଶଂସା କରନ୍ତି ଏବଂ ମୋ ବିଷୟରେ ବହୁତ ଜଣ ମାନେ ଚିଠି ବି ଲେଖନ୍ତି ତାର କୌଣସି ସୀମା ନାହିଁ ସେମାନଙ୍କର କଥା ମୁଁ ମୋ ଉପନ୍ୟାସରେ ବହୁତ ଥର ଲେଖିଛି ଠାକୁର ଏହି କଥା ଯେତେବେଳେ ଶୁଣିଲେ ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ପାଖରୁ ସେତେବେଳେ ଶିଶ୍ର ଠାକୁର କହୁଛନ୍ତି ଆପଣ ଆଜି ପର୍ଯ୍ୟନ୍ତ ଯେତେ ଲେଖିଛନ୍ତି ସେ ଲେଖାରେ କେତେ ଭୟଙ୍କର ସବୁ ଜିନିଷ ଆପଣ ଲେଖିଛନ୍ତି ମୁଁ କାହାକୁ କହିବି ଭୟଙ୍କର ଜିନିଷ ଯେଉଁ ଭୟଙ୍କର ଜିନିଷରେ ଲୋକଙ୍କର କ'ଣ ଶାନ୍ତି ମିଳିବ ସେମାନେ କ'ଣ ସୁଖ ଆନନ୍ଦରେ ଏଇ ଆପଣଙ୍କ ସାହିତ୍ୟ ପଢ଼ି ରହିପାରିବେ ଏହି କଥା ଶରତ ଚନ୍ଦ୍ରଙ୍କୁ କହିଛନ୍ତି ପୁଣି ଠାକୁର କହୁଛନ୍ତି ଯେ କେତେ ଜଣଙ୍କର କନଫ୍ୟୁଜନ୍ ଅଛି ଆଉ ଏହା କେତେ ଭୟଙ୍କର ତା ମୁଁ କାହାକୁ କହିବାକୁ ବାଟ ନାହିଁ କାରଣ ସେମାନେ କହିଲେ ଇଏ ଏକ ଗୁପ୍ତ କଥା ହେଉ କେବେ କାହାକୁ ଜଣାଇବାକୁ ଦିଅ ନାହିଁ ଏଇଭଳିଆ ବି ପରିସ୍ଥିତି ଆସିଛି ମୁଁ ସେଥିରୁ ବୁଝିପାରେ ଆମ ସମାଜ କେତେ ଦୂର ଅବସ୍ଥା ଅଛି କେତେ ଶୋଚନୀୟ ଅଛି ମୁଁ ଶୋଇପାରୁନି ଏ ଅବସ୍ଥା ଦେଖି ଏଇ ସମାଜର ଏଇ ସମାଜର ବୟସ୍କପ ଭଳିଆ ବାୟସ୍କପ ଯେମିତି ଛବି ଗୁଡ଼ାକ ସବୁ ମୋ ଆଖି ଆଗରେ ଖାଲି ଭାସୁଛି ଏବଂ ନାଚୁଛି ଏ ସମାଜର ଆଜି ପରିସ୍ଥିତି ଦୁର୍ନୀତି ଏଭଳିଆ ଅଛି ଯାହାଫଳରେ ମୁଁ ଆଉ ମୋର ନିଦ ଆସୁନି ଶିଶି ଠାକୁର କହୁଛନ୍ତି ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ ଏହି ସ୍ଥିତିକୁ ଉପଶମ କରିବା ପାଇଁ ମୁଁ ସମସ୍ତଙ୍କୁ ସବୁକିଛି କହେ ସମାଜ ସଚିଲା ସତ୍ୟ ସମାଜ ବହୁତ କିଛି ଚିନ୍ତା କରିଛି ବହୁତ କରିବା ପାଇଁ ବି ମଧ୍ୟ ଚାହିଁଛି କିନ୍ତୁ ଦୁଃଖର ତ ଚିତ୍ର ହତାଶର ଚିତ୍ର ବିକୃତ ମନୋବିଜ୍ଞାନର ଅଭିବ୍ୟକ୍ତ ଲୋକଙ୍କୁ ଉପସ୍ଥାନ କଲେ ଆମେ କାହାକୁ ସାହାଯ୍ୟ କରିପାରିବା ନାହିଁ ସାହିତ୍ୟର ଦାୟିତ୍ୱ ହେଉଛି ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟକୁ କେତେ ଗୁରୁତ୍ୱପୂର୍ଣ୍ଣ ଶିଶୁ ଠାକୁର କଥା କହିଥିଲେ ଯେ ସାହିତ୍ୟର ଦାୟିତ୍ୱ ହେଉଛି ଗଠନିକ ଛବିଗୁଡ଼ିକୁ ହାଇଲାଇଟ୍ କରିବା ଯାହାଦ୍ୱାରା ସେମାନେ ହତାଶ ଏବଂ ଦୁଃଖ ନ ପାଆନ୍ତି ଏବଂ ଶାନ୍ତି ଟିକେ ଅନୁଭବ କରନ୍ତି ବାସ୍ତବବାଦ ସହିତ ଆଦର୍ଶବାଦର ମିଶ୍ରଣ ନହେଲେ କିଛି ଲାଭ ହେବ ନାହିଁ ଖେଳି ବିଭିନ୍ନ ପ୍ରକାର ଖେଳିବା আদর্শমূলক কাম বিভিন্ন প্রকার উন্নতমূলক চিত্র বা চরিত্র লোকঙ্কর আত্মকু শান্তি দেব প্রকৃত অসুবিধা ও ভাগ্যক রকম চেষ্টা করিব। লেখক যদি পাঠক মনার বিশ্বাস সৃষ্টি পারে না কল্যাণর আভাস পারিব নাহি তেমনি সাহিত্যর মূল্য কণ শরৎচন্দ্র হালদার আশ্চর্য হয়ে যা লেখা লেখিলে সে লেখারে লেখা ଏ ସଂସାରର ଦୁଃଖ ଯନ୍ତ୍ରଣା କିନ୍ତୁ ଠାକୁର କହିଲେ ଯେ ତୁମେ ଏଭଳିଆ ଜିନିଷ ଲେଖ ଯାହାଫଳରେ ମଣିଷମାନଙ୍କ ଭିତରେ ଆନନ୍ଦ ସୃଷ୍ଟି ହେବ ଉଲ୍ଲାସ ସୃଷ୍ଟି ହେବ ପଜିଟିଭନେସ୍ ଆସିବ ଶରତ ଚନ୍ଦ୍ର ହାଲଦାର ଶିଶି ଠାକୁରଙ୍କୁ କହୁଛନ୍ତି ମୁଁ ଏମିତି କରିବା ପାଇଁ କେବେ ଭାବିନଥିଲି ଏତେ ଦିନ ବିଚାରଧାରା ଅଲଟା ଥିଲା ସମସ୍ୟାକୁ ମୁଁ ହାଇଲାଇଟ୍ କରିଛି ସମାଜ ସୁଧାରକମାନେ ଏହାର ସମାଧାନ କରିବେ ବୋଲିକିନା ମୁଁ ଏଇ ସମସ୍ୟା ଗୁଡ଼ାକ ହାଇଲାଇଟ୍ କରିଛି ଶେଷ ମୁହୂର୍ତ୍ତରେ ଆମେ ଏକ ଭିନ୍ନ ପ୍ରବନ୍ଧ ତିଆରି କରିପାରିବା କି ଶ୍ରୀ ଶ୍ରୀ ଠାକୁରଙ୍କୁ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଶରତ ଚନ୍ଦ୍ର ଯେତେବେଳେ ଚଟ୍ଟୋପାଧ୍ୟାୟ ଆଶ୍ରମରୁ ଫେରିବା ପରେ ବିପ୍ରଦାସ ଶରତ ଚନ୍ଦ୍ର ଲେଖିବାକୁ ଆରମ୍ଭ କଲେ ଠାକୁରଙ୍କ ସହ ଆଲୋଚନା ପ୍ରଭାବରେ ଏ ପୁସ୍ତକଟି ଲେଖା ହୋଇଛି କି ତାହେଲେ ଏହି କଥାଟି ମୁଁ ମହାମାନବ ପୃଷ୍ଠା ସତାଅଶୀ ଏବଂ ଅଠାଅଶୀରୁ ସଂଗ୍ରହ କରିଛି ଏ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗିଛି ତା'ହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆହୁରି ନୂଆ ନୂଆ କଥା ଆପଣମାନଙ୍କ ପାଇଁ ମୁଁ ନେଇଆସିବି ବନ୍ଦେ ପୁରୁଷୋତ୍ତମ ଜୟ ଗୁରୁ